ଫ୍ରେଣ୍ଡସ୍, ଆଜି ଆମେମାନେ ଜାଣିବା କେଉଁମାନେ ଅଲକ୍ଷଣ ପ୍ରକୃତିର ମଣିଷ। ଲୋକମାନଙ୍କର କେଉଁ କାର୍ଯ୍ୟକୁ ଦେଖିଲେ ଆପଣମାନେ ଜାଣିପାରିବେ ଯେ ସେମାନେ ଅଲକ୍ଷଣ ପ୍ରକୃତିର। ଏହି ଭିଡ଼ିଓଟିର ଉଦ୍ଦେଶ୍ୟ କାହା ମନରେ କଷ୍ଟ ଦେବା ନୁହେଁ, କେବଳ ପୁସ୍ତକରେ ଲିଖିତ ଥିବା କିଛି ଜ୍ଞାନ ଯାହାକି ମୁଁ ଆପଣମାନଙ୍କ ଆଗରେ କହୁଛି। ଏଥିରୁ ଆପଣମାନେ ଶିଖିବା ଦରକାର ଯେ ଏଭଳି ଭୁଲ ଆପଣମାନେ ଯଦି କରୁଛନ୍ତି ତା ଦେହରୁ ବିରତ ହୋଇଯିବେ, ସେଭଳି ଭୁଲ କରିବେ ନାହିଁ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଏହିଭଳି ଭିଡ଼ିଓ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼୍ କଲେ ଆପଣମାନେ ସର୍ବପ୍ରଥମେ ତାହା ପାଇପାରିବେ। ତେବେ ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଯେଉଁ ଲୋକ ବସିବା ଜାଗାରେ ଯଦି କୌଣସି ଜାଗାରେ ବସିଥାଏ ବିନା କାରଣରେ, ସେଠି ଗାର ଟାଣୁଥାଏ, ଯେକୌଣସି ହେଉ, ଲୁହା ଖଡ଼ିକା ହେଉ, ଦା ହେଉ ବା କଟୁରୀ ହେଉ, କୌଣସିଥିରେ ଯଦି ଗାର କାଟୁଥାଏ, ସେଭଳି ବ୍ୟକ୍ତି ଅଲକ୍ଷଣ ସ୍ୱଭାବର ବ୍ୟକ୍ତି। ଏବଂ ଯିଏ ନଖରେ ମଧ୍ୟ ନିଜ ନଖରେ ମଧ୍ୟ ଗାର କାଟୁଥାଏ, ସେ ମଧ୍ୟ ଅଲକ୍ଷଣ ସ୍ୱଭାବର ବ୍ୟକ୍ତି ଅଟନ୍ତି। ଯେଉଁ ବ୍ୟକ୍ତି ଆପଣମାନେ ଦେଖିବେ ଗୋଡ଼ ଧୋଇଲା ବେଳେ ଆଗ ଗୋଡ଼ର ଆଗ ପଟରେ ଜଷ୍ଟ ପାଣି ବାଜିଲା, ଟିକିଏ ଆଗ ପଟଟାକୁ ଧୋଇଦେଇ ପଛପଟ ମାନେ ଗୋଇଠିଟାକୁ ଧୁଅନ୍ତି ନାହିଁ, ସେମାନେ ମଧ୍ୟ ଅଲକ୍ଷଣ ପ୍ରକୃତିର ମଣିଷ। ଏବଂ ଯେଉଁଭଳି ଯେଉଁ ବ୍ୟକ୍ତି ଯଦି ଦିନେ ଦିନେ ଘଟିଯାଏ ତାହା କିଛି ଦୋଷାବହ ନୁହେଁ, କିନ୍ତୁ ପ୍ରାୟତଃ ଦେଖିବେ ପ୍ରାୟ ଟାଇମ୍ ତାଙ୍କର ଏଭଳି ଭୁଲ ହେଉଥାଏ ଯେ ସେ ଗାଧୋଇ ସାରିଲା ପରେ ମନେ ନଥାଏ ଗାଧୋଇ ପଡ଼ନ୍ତି, କିନ୍ତୁ ଗାଧୋଇ ସାରିଲା ପରେ ଦାନ୍ତ ହେଉଛନ୍ତି। ଯଦି କ୍ୱଚିତ୍ ଘଟିଥାଏ, ଅନ୍ୟମନସ୍କରେ ଘଟିଥାଏ, ସେଟା ଅଲଗା କଥା। ଯଦି ପ୍ରାୟ ସେଇ ଟାଇପ୍ର ଘଟିଲା, ସେମାନେ ଅଲକ୍ଷଣ ସ୍ୱଭାବର ବ୍ୟକ୍ତି, ଆପଣ ଏହା ଦେଖିଲେ ଜାଣିପାରିବେ। ଏବଂ ଯେଉଁଭଳି ଯେଉଁ ବ୍ୟକ୍ତିମାନେ ସଦାସର୍ବଦା ମଳିନ ବସ୍ତ୍ର ପରିଧାନ କରିଥାନ୍ତି, ତାଙ୍କର ଅବସ୍ଥା ସ୍ୱଚ୍ଛଳ ଥିଲେ ମଧ୍ୟ ତଥାପି ଯଦି ସେମାନେ ମଳିନ ବସ୍ତ୍ର ସଦାସର୍ବଦା ବ୍ୟବହାର କରିଥାନ୍ତି, ତେବେ ସେମାନେ ମଧ୍ୟ ଅଲକ୍ଷଣ ସ୍ୱଭାବର ବ୍ୟକ୍ତି ଅଟନ୍ତି। ଅନ୍ନ ଭୁଞ୍ଜି ବସିଥିବ ବଡ଼ ସଙ୍ଗେ ସଦା, ସେମାନଙ୍କୁ ମଧ୍ୟ ଅଲକ୍ଷଣ ସ୍ୱଭାବର ବ୍ୟକ୍ତି କୁହନ୍ତି। ଯେଉଁ ବ୍ୟକ୍ତି ଖାଇବା ସମୟରେ ପାଟିରେ ଅନ୍ନ ଥିବ ଏବଂ ହାତରେ ମଧ୍ୟ ଧରିଥିବ, ସେଭଳି ବ୍ୟକ୍ତି ମଧ୍ୟ ଅଲକ୍ଷଣ ସ୍ୱଭାବର ବ୍ୟକ୍ତି ଅଟନ୍ତି। ମାନେ ଖାଉଥିବେ, ପୁଣି ପାଟିରେ ଗୁଣ୍ଡା ନେଇସାରିଲା ପରେ ପୁନର୍ବାର ହାତରେ ଧରିଥିବେ, ସଙ୍ଗେ ସଙ୍ଗେ ପାଟିରେ ନ ସରିବା ପୂର୍ବରୁ, ସେଭଳି ବ୍ୟକ୍ତି ମଧ୍ୟ ଅଲକ୍ଷଣ ସ୍ୱଭାବର ବ୍ୟକ୍ତି ଅଟନ୍ତି। ଯେଉଁମାନେ ନିଜ ଦେହରେ ତାଳି ମାରିଥାନ୍ତି, ସେମାନେ ମଧ୍ୟ ଅଲକ୍ଷଣ ସ୍ୱଭାବର ବ୍ୟକ୍ତି ଅଟନ୍ତି। ଯେଉଁମାନେ ଗୋଟିଏ ଦିନରେ ଦୁଇ ଥରରୁ ଅଧିକା ଶୋଇଥାନ୍ତି, ସେମାନେ ଅଲକ୍ଷଣ ସ୍ୱଭାବର ବ୍ୟକ୍ତି ଅଟନ୍ତି। ଏଇ ଯେଉଁ ବ୍ୟକ୍ତିମାନଙ୍କ ବିଷୟରେ କୁହାଗଲା, ଏସବୁ ବ୍ୟକ୍ତିମାନଙ୍କୁ ଖରାପ ଭାବିବାର ଆପଣଙ୍କର କିଛି କାରଣ ନାହିଁ, ଖରାପ ନୁହେଁ। ଏସବୁ ଗୋଟେ ଗୋଟେ ଆମକୁ ସଙ୍କେତ ମିଳିଥାଏ, ଯେମିତି ଆପଣମାନେ ଜାଣିଛନ୍ତି କୁରୁମ ହେଲେ ଲୋକ ଦାନ୍ତ ରଗଡ଼ିଥାଏ, ସେଇ ଟାଇପ୍ର ଏସବୁ ଗୋଟେ ଗୋଟେ ଅଟୋମେଟିକଲି ସଙ୍କେତ ଆସିଯାଏ। ସେ ସଙ୍କେତକୁ ଦେଖି ଆପଣମାନେ ସଚେତନ ହେଇଯିବା ଦରକାର, ଯଦି ଏଭଳି କିଛି ଭୁଲ କରୁଛନ୍ତି ସେ ଭୁଲ କରିବେ ନାହିଁ, ଯାହାଫଳରେ କି ଇଏ ଭୁଲର କେବଳ ଉପଚାର ହେଉଛି ସେ ଗୋଟେ, ସେ ଭୁଲ ଆଉ କରିବେ ନାହିଁ। ଅନ୍ୟମାନଙ୍କୁ ଏଭଳି ଭୁଲ କରୁଥିବା ଦେଖିଲେ ତାଙ୍କୁ ମଧ୍ୟ ଆପଣ ରୋକିଦିଅନ୍ତୁ, କାରଣ ଏହା ଠିକ୍ ନୁହେଁ, ଏହାସବୁ ଅଲକ୍ଷଣ ସ୍ୱଭାବର କାର୍ଯ୍ୟ ଅଟେ। ତେଣୁ ଏଥିରେ ବ୍ୟକ୍ତିବିଶେଷଙ୍କୁ କିଛି ଅପମାନ କରାଯାଏ ନାହିଁ ଏ ଭିଡ଼ିଓଟିରେ। ଯଦି କୌଣସି ବ୍ୟକ୍ତିଙ୍କୁ ଖରାପ ଲାଗିଥାଏ ତେବେ କ୍ଷମା କରିବେ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଯଦି ଭଲ ଲାଗିଥାଏ ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର ମଧ୍ୟ କରନ୍ତୁ ଏ ଭିଡ଼ିଓଟିକୁ, ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ମୁଁ ଭେଟ ହେବି ଆପଣମାନଙ୍କୁ ନୂଆ ଭିଡ଼ିଓ ସେଥିରେ, ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ନମସ୍କାର।